ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଏ ଜନ୍ମ ଶତବାର୍ଷିକୀ ଯେଉଁ ଆରମ୍ଭ ହେଇଛି, ଏହି ଅବସରରେ ସର୍ବପ୍ରଥମେ ସ୍ୱାମୀଜୀଙ୍କର ଏ ପବିତ୍ର ଜନ୍ମସ୍ଥଳୀକୁ, ଜନ୍ମପୀଠକୁ ଆସି ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ ଏବଂ ଭାବବିହ୍ୱଳ ମଧ୍ୟ। ଏହି ଦିବ୍ୟ ପରିବେଶର ଅବସରରେ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଏ ସାମିଲ ହେବା ମଧ୍ୟ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ମୁଁ ଆଗରୁ ଘୋଷଣା କରିଥିଲି ଆଉ ଆଜି ମଧ୍ୟ ଆଉ ଥରେ ମୁଁ ମୋର ବକ୍ତବ୍ୟରେ ଦୋହରାଇଛି ଯେ ଏଇ ଯେଉଁ ସ୍ୱାମୀଜୀଙ୍କର ଶତ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯିବ, ଏହା ବର୍ଷ ତମାମ କରାଯିବ ଏବଂ ସେଥିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ଷ ତମାମ ଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବି। ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା, ତାଙ୍କର ଯେଉଁ ସନାତନ ସଂସ୍କୃତିକୁ ପୁନରୁଦ୍ଧାର କରି ଲୋକଙ୍କ ସାମ୍ନାକୁ ଆଣିବାର ଯେଉଁ ତାଙ୍କର ଅଭିପ୍ରାୟ ଥିଲା ଏବଂ ତା ସହିତ ଜଙ୍ଗଲ, ବଣ, ଗିରି କନ୍ଦରରେ ରହୁଥିବା ଜନଜାତି ଲୋକ ଯେଉଁମାନେ ଅବହେଳିତ ହେଇକରି ଥିଲେ, ସେମାନଙ୍କୁ ସାମ୍ନାକୁ ଆଣିବା, ସଂସ୍କାରିତ କରିବା, ଶିକ୍ଷା ଦେବା, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚାଇବା, ଏଇଭଳି ଜଣେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଯେଉଁ ମହାନ କାମ କରିଥିଲେ ଜଣେ ସନ୍ଥ ହିସାବରେ ଏବଂ ସେଥିପାଇଁ ତାଙ୍କର ଯେଉଁ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆଜି ଆମ ସରକାର ଆସିଲା ପରେ ସେଥିରେ ସତ୍ୟର ସନ୍ଧାନ ହେବ, ଏକଥା ମୁଁ କହିସାରିଛି। ନିଶ୍ଚିତ ଭାବରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ହତ୍ୟା ପଛରେ ମୁଖ୍ୟ ପୁଟପୁରୋଧା, ସେମାନଙ୍କୁ ଆମ ସରକାର ଘୋଷଣା ବି କରିଛନ୍ତି ଏବଂ ଆମେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ। ଏବଂ ସ୍ୱାମୀଜୀ ଯେଭଳି ଭାବରେ ଏକ ସାଧକ ହିସାବରେ କାମ କରିଥିଲେ, ତାଙ୍କର ସେହି ସ୍ମୃତିକୁ ଏବଂ ସନାତନୀ ଯେଉଁ ଭାବଧାରାକୁ ଆଗାମୀ ଦିନରେ ପ୍ରବାହିତ କରି ରଖିବା ପାଇଁ ମଧ୍ୟ, ତାଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ କନ୍ଧମାଳରେ ପ୍ରତିଷ୍ଠିତ ଥିବା ଯେଉଁ ଆମର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ, ତାକୁ ସ୍ୱାମୀଜୀଙ୍କର ନାମରେ ନାମିତ କରାଯିବା ସହିତ ସ୍ୱାମୀଜୀଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ଏଥିରେ ଆଜି ଏଇ ଜନ୍ମସ୍ଥାନ ଯେଉଁ ଗୁରୁଜାଙ୍ଗ, ଆମର ଏ ତାଳଚେରର ଏ ଗ୍ରାମକୁ ମଧ୍ୟ ଐତିହ୍ୟ ଗ୍ରାମ ହିସାବରେ ଘୋଷଣା କରାଯାଇଛି ଏବଂ ତା ସହିତ ମଧ୍ୟ ଏ ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତକୁ ମଧ୍ୟ ଆଦର୍ଶ ଗ୍ରାମ ହିସାବରେ ଏହାକୁ ଘୋଷଣା ସରକାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ସରକାର ଯେଉଁମାନେ ବରପୁତ୍ର, ଯେଉଁମାନେ ମହାପୁରୁଷ ହିସାବରେ ଦିବ୍ୟ ଚେତନାର ସହିତ ଇଏ ସମାଜକୁ ଏବଂ ଇଏ ଓଡ଼ିଶା ପ୍ରାନ୍ତକୁ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ସ୍ମୃତି ବଞ୍ଚାଇ ରଖିବା ପାଇଁ, ସେମାନଙ୍କର ଜନ୍ମସ୍ଥାନକୁ ଏକ ପବିତ୍ର ସ୍ଥାନ ହିସାବରେ ଗ୍ରହଣ କରିକିରି ଐତିହ୍ୟ ଗ୍ରାମ ହିସାବରେ ଆମ ରାଜ୍ୟ ସରକାର ମଧ୍ୟ ଅନେକ ବରପୁତ୍ରଙ୍କର ଗ୍ରାମକୁ ଘୋଷଣା କରିସାରିଛନ୍ତି। ତାହାର ବିକାଶ ହେବ, ତାର ସୁରକ୍ଷା ହେବ, ସେ ସ୍ମୃତିପୀଠକୁ ବିକାଶ କରାଯିବ ଏବଂ ସେ ଗ୍ରାମ ଗୁଡ଼ିକ ମଧ୍ୟ ଆଦର୍ଶ ଗ୍ରାମ ହିସାବରେ ପରିଣତ କରିକି ଲୋକଙ୍କର ସବୁ ମୌଳିକ ସମସ୍ୟା ଏବଂ ସେ ଅଞ୍ଚଳର ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ। ଆଜି ଏ ଗ୍ରାମକୁ ଆସି ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ଶକ୍ତି ମିଳିଛି, ଉତ୍ସାହ ମିଳିଛି ଏବଂ ଆଗାମୀ ଦିନରେ ମଧ୍ୟ ସମୃଦ୍ଧ ଓଡ଼ିଶା ବନେଇବାରେ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱାମୀଜୀ, ତାହା ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ସେହି ମାର୍ଗରେ ଯାଉଛନ୍ତି ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ବନିବ। ଧନ୍ୟବାଦ।